ଗୁଡ଼୍ ମର୍ଣ୍ଣିଂ ଏଭ୍ରିୱାନ୍ ବୋଲି ପୁନଃ ଆପଣମାନଙ୍କୁ ଲିପୁନ୍ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ହେଉଛି ସେପ୍ଟେମ୍ବର ମାସ 28 ତାରିଖ ମଙ୍ଗଳବାର। ତ ଆଜି ସକାଳର କ'ଣ ଟପ୍ ନ୍ୟୁଜେସ୍ ରହିଛି ଚାଲନ୍ତୁ ଦେଖିନେବା। ତା ପୂର୍ବରୁ ସମସ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିବ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ତ ସମସ୍ତଙ୍କୁ ଅନୁରୋଧ ଭିଡ଼ିଓଟି ନିହାତି ଶେଷ ପର୍ଯ୍ୟନ୍ତ ଦେଖିବେ, କାରଣ ବହୁତ ସାରା ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ରହିଛି ଆପଣମାନଙ୍କ ପାଇଁ। ତା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ସୋ ଲେଟ୍ ଷ୍ଟାର୍ଟ। ପ୍ରଥମ ଅପଡ଼େଟ୍ ରହିଛି, ଏତେ ସରକାରୀ ବ୍ୟବସ୍ଥା ହେଲା ପରେ ବି ସୁବିଧା ପାଇପାରୁନାହାନ୍ତି ଗରିବ ଲୋକମାନେ। ସାମ୍ନାକୁ ଆସିଲା ବିଜୁ ସ୍ମାର୍ଟ ହେଲ୍ଥ କାର୍ଡ଼ର ସାଙ୍ଘାତିକ ସତ। ରୋଗୀ ମେଡ଼ିକାଲ ବେଡ଼୍ରେ ଯନ୍ତ୍ରଣା ଭୋଗୁଛନ୍ତି, ଏପଟେ ହସ୍ପିଟାଲ କର୍ତ୍ତୃପକ୍ଷ କହୁଛନ୍ତି ଭୁବନେଶ୍ୱରରୁ କୋର୍ଟ ନମ୍ବର ଆସିଲେ ଆରମ୍ଭ ହେବ ଚିକିତ୍ସା। ତାରି ଭିତରେ ଚାରିଦିନ ବିତିଲାଣି, ରାଜସ୍ଥାନରୁ କୋର୍ଟ ନମ୍ବର ଆସୁନି କି ରାଉରକେଲାର ଘରୋଇ ଡାକ୍ତରଖାନାରୁ ଚିକିତ୍ସା ମିଳୁନାହିଁ। ସୁବିଧାରେ ଉତ୍ତମ ଚିକିତ୍ସା ମିଳିବା ଆଶାରେ ବିଜୁ ସ୍ମାର୍ଟ ହେଲ୍ଥ କାର୍ଡ଼ ଧରି ରାଉରକେଲା ହାଇଟେକ୍ ହସ୍ପିଟାଲକୁ ଆସୁଛନ୍ତି ରୋଗୀମାନେ। ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ଗ୍ରାମାଞ୍ଚଳରୁ ଆସିଛନ୍ତି ଏମାନେ। ତ ସମସ୍ତେ ଦୁର୍ଘଟଣାର ଶିକାର ହୋଇକି ବର୍ତ୍ତମାନ ଛଟପଟ ହେଉଛନ୍ତି, କିନ୍ତୁ ଭୁବନେଶ୍ୱରରୁ ଯେହେତୁ କୋର୍ଟ ଆସିପାରୁନାହିଁ ତେଣୁ ତାଙ୍କର ମଧ୍ୟ ଚିକିତ୍ସା ଆରମ୍ଭ ହୋଇପାରିନଥିବା ଦେଖିବା ପାଇଁ ମିଳିଛି। ଦୁଇ ନମ୍ବର ଅପଡ଼େଟ୍ ରହିଛି, ଆୟୁଷ୍ମାନ ଭାରତର ଡିଜିଟାଲ ଅଭିଯାନର ଶୁଭାରମ୍ଭ ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଏହାର ଶୁଭାରମ୍ଭ କରିଛନ୍ତି, ଯାହାଦ୍ୱାରା ପ୍ରତ୍ୟେକ ଲୋକଙ୍କୁ ଏକ ୟୁନିକ୍ ଆଇଡି କାର୍ଡ଼ ମିଳିବ, ଯେଉଁଥିରେ ଜଣେ ହିତାଧିକାରୀଙ୍କର ସ୍ୱାସ୍ଥ୍ୟ ରେକର୍ଡ ଉଲ୍ଲେଖ ରହିବ। ଏହି କାର୍ଡ଼ରେ ଥିବା ତଥ୍ୟ ଗୋପନୀୟତା ଆଧାରରେ ସୁରକ୍ଷିତ ରହିବ। ଏହି ଯୋଜନା ଦ୍ୱାରା ଦେଶର ପ୍ରତ୍ୟେକ ନାଗରିକମାନେ ଲାଭ ପାଇପାରିବେ। ତିନି ନମ୍ବର ଅପଡ଼େଟ୍ ହୋଇଛି, ପିପିଲି ଉପନିର୍ବାଚନରେ ପିପିଲି ଓ ଡେଲାଙ୍ଗ ବ୍ଲକର ସମସ୍ତ ମତଦାନ କେନ୍ଦ୍ରରେ ଲାଗିଲା ସିସିଟିଭି କ୍ୟାମେରା। ଏହି କ୍ୟାମେରା ମାଧ୍ୟମରେ ଏହି ଦୁଇଟି ବ୍ଲକର 175 ବୁଥ୍ ମତଦାନର ସିଧା ପ୍ରସାରଣ କରାଯିବ। ପ୍ରଶାସନ ସିଧାସଳଖ ଭାବରେ ଏସବୁ ବୁଥ୍ ଉପରେ ନଜର ରଖିବେ। ମୋଟ 348 ବୁଥ୍ରେ ମତଦାନ କରାଯିବ, ଏଥିପାଇଁ 6 ପ୍ଲାଟୁନ୍ କେନ୍ଦ୍ରୀୟ ସୁରକ୍ଷା ବଳ ମୁତୟନ ହୋଇଥିବା ତଥ୍ୟ ରହିଛି। ଚାରି ନମ୍ବର ଅପଡ଼େଟ୍ ରହିଛି, କେନ୍ଦ୍ର ସରକାରଙ୍କର 3 କୃଷି ଆଇନ ବିରୁଦ୍ଧରେ ଚାଷୀମାନେ ଦେଇଥିବା 10 ଘଣ୍ଟିଆ ବନ୍ଦ ବେଶ ସଫଳତାର ସହିତ ଶେଷ ହୋଇଥିବା କୃଷକ ନେତାମାନେ ଦାବି କରିଛନ୍ତି। କିଛି ହାତ ଗଣତି ସ୍ଥାନକୁ ଛାଡ଼ିଦେଲେ ଭାରତ ବନ୍ଦ ସବୁଆଡ଼େ ପାଳନ କରାଯାଇଛି, ବିଶେଷ କରି ଦିଲ୍ଲୀ, ପଶ୍ଚିମ ଉତ୍ତରପ୍ରଦେଶ, ତା ସହିତ ହରିୟାଣା, ପଞ୍ଜାବରେ ବନ୍ଦର ସର୍ବାଧିକ ପ୍ରଭାବ ଦେଖିବା ପାଇଁ ମିଳିଛି। ପାଞ୍ଚ ନମ୍ବର ଅପଡ଼େଟ୍ ରହିଛି, ପୂର୍ବତନ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ଭୁବନେଶ୍ୱର କ୍ଲବର ସଭାପତି ନିର୍ବାଚିତ ହୋଇଛନ୍ତି। ସେ ଅନ୍ୟତମ ପୂର୍ବତନ ମୁଖ୍ୟ ଶାସନ ସଚିବ ବିଜୟ ପଟ୍ଟନାୟକଙ୍କୁ 278 ଭୋଟ୍ରେ ହରାଇଛନ୍ତି। ଛଅ ନମ୍ବର ଅପଡ଼େଟ୍ ରହିଛି, ବର୍ତ୍ତମାନ ବ୍ୟାଙ୍କରୁ ଋଣ ପାଇବା ପୂର୍ବ ଅପେକ୍ଷା ଅଧିକ ସହଜ ହୋଇଯାଇଛି। ଯଦି ଆପଣ ଋଣ ପାଇବାକୁ ଯୋଗ୍ୟ ତାହେଲେ ଆପଣମାନେ ଏଥିପାଇଁ ଅଧିକ କାଗଜପତ୍ର ଦେବା ପାଇଁ ପଡ଼ିବନି। ଋଣ ପାଇଁ ଆପଣଙ୍କୁ କେବଳ ବ୍ୟାଙ୍କ ନିକଟରେ KYC ଦାଖଲ କରିବା ପାଇଁ ପଡ଼ିଥାଏ, ଯାହା ଦ୍ୱାରା ବ୍ୟାଙ୍କ ଆପଣଙ୍କର ସବୁ ତଥ୍ୟ ହାସଲ କରିଥାଏ। ଏବେ ସବୁଠାରୁ ଭଲ ଖବର ହେଲା ଯେ ଆପଣମାନେ ନିଜର ଆଧାର କାର୍ଡ଼ ଜରିଆରେ ମଧ୍ୟ ବ୍ୟକ୍ତିଗତ ଋଣ ପାଇଁ ଆବେଦନ କରିପାରିବେ। KYC ପାଇଁ ଆଧାର କାର୍ଡ଼ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, ଏହା ଆପଣଙ୍କର ଫଟୋ ପ୍ରୁଫ୍ ସହ ଠିକଣା ପ୍ରମାଣପତ୍ର ଭାବେ ମଧ୍ୟ କାର୍ଯ୍ୟ କରିଥାଏ। ଆଧାର କାର୍ଡ଼ ଜରିଆରେ ଆପଣମାନେ ତୁରନ୍ତ ବ୍ୟକ୍ତିଗତ ଋଣ ପାଇପାରିବେ, ଏଥିପାଇଁ ଆପଣମାନେ ଘରେ ବସି ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଆପଣଙ୍କୁ କେବଳ ଗୋଟିଏ ଆପ୍ଲିକେସନ୍ ଫର୍ମ ପୂରଣ କରିବା ପାଇଁ ପଡ଼ିବ। ଆପଣମାନେ ଯେକୌଣସି ବ୍ୟାଙ୍କରୁ ଋଣ ନେବା ପାଇଁ ଚାହୁଁଛନ୍ତି ସେହି ବ୍ୟାଙ୍କର ଅଫିସିଆଲ ୱେବସାଇଟ୍ରେ ଯାଇକି ଆପଣଙ୍କୁ ଫର୍ମ ଫିଲ୍ଅପ୍ କଲେ ଆପଣଙ୍କୁ ଋଣ ମିଳିଯିବ ଆପଣଙ୍କ ବ୍ୟାଙ୍କ ଖାତାରେ ବୋଲି ତଥ୍ୟ ରହୁଛି। ତ ମନେ ରଖିବେ, ସେଥିପାଇଁ ଆପଣମାନେ ଋଣ ପାଇବା ପାଇଁ ଯୋଗ୍ୟ ହୋଇଥିବା ନିହାତି ଦରକାର। ସାତ ନମ୍ବର ଅପଡ଼େଟ୍ ରହିଛି, କଟକ ଜଗତପୁରରେ ଗତକାଲି ମହାନଦୀ ବ୍ରିଜ୍ରୁ ଡେଇଁ ନିଖୋଜ ଥିବା ଲ୍ୟାବ୍ ଆସିଷ୍ଟାଣ୍ଟ ଦେବାଶିଷ ଦାସଙ୍କର ମୃତଦେହ ମିଳିଛି। କଟକ ଜିଲ୍ଲା କଶିନନଗର ଥାନା ଶ୍ରୀଲୋ ବ୍ରହ୍ମାଣ୍ଡ ଖଣ୍ଡ ମହାନଦୀ ପଠାରୁ ତାଙ୍କ ମୃତଦେହକୁ ଉଦ୍ଧାର କରାଯାଇଥିବା ସାଲେପୁର SDOPO ପ୍ରଶାନ୍ତ କୁମାର ମାଝି ସୂଚନା ଦେଇଛନ୍ତି। ମୃତକଙ୍କ ପରିବାର ଲୋକେ ଆସି ଶବ ଚିହ୍ନଟ କରିଥିବା ସେ କହିଛନ୍ତି। ଏକ ନମ୍ବର ଅପଡ଼େଟ୍ ରହିଛି, ଗତକାଲି ଆସିଥିବା ସେରୋ ସର୍ଭେ ରିପୋର୍ଟ ରାଜ୍ୟବାସୀଙ୍କୁ ଆଶ୍ୱସ୍ତି ଦେଇଥିବା ବେଳେ ଆଜି ଆହୁରି ଖୁସି ଖବର ଦେଇଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ତୃତୀୟ ଲହରକୁ ନେଇ ଯେଉଁ ପ୍ରକାର ଭୟ ସୃଷ୍ଟି ହେଉଥିଲା ତାହା ସେପରି ସଂକ୍ରମିତ କରୁନାହିଁ। ଓଡ଼ିଶାରେ ତୃତୀୟ ଲହରର ବିଶେଷ କିଛି ପ୍ରଭାବ ପଡ଼ି ନପାରେ, ଅନ୍ୟ ରାଜ୍ୟ ତୁଳନାରେ ଆମେ ଭଲ ସ୍ଥିତିରେ ଅଛୁ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ନଅ ନମ୍ବର ଅପଡ଼େଟ୍ ରହିଛି, ଭାରତ ବନ୍ଦ ସମୟରେ ଚାଲିଗଲା କୃଷକଙ୍କ ଜୀବନ। ଦିଲ୍ଲୀ ହରିୟାଣାର ସିଂଘୁ ସୀମାରେ ଗତକାଲି ଜଣେ କୃଷକଙ୍କର ମୃତ୍ୟୁ ଘଟିଛି, ତେବେ ଦିଲ୍ଲୀ ପୁଲିସ କହିଛି ଯେ ହୃଦଘାତରେ ଚାଷୀଙ୍କର ମୃତ୍ୟୁ ଘଟିଛି। ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ ପୁଲିସ କହିଛି ଶବ ବ୍ୟବଚ୍ଛେଦ ପରେ
ଚାଷୀଙ୍କର ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିବ। 10 ନମ୍ବର ଅପଡେଟ୍ ରହିଛି, ଏଣିକି କେଶ କି ଦାଢ଼ି କାଟିଲେ ପରିଣାମ ଭୟାବହ ହେବ ବୋଲି ଚେତାବନୀ ଦେଲେ ତାଲିବାନ ସରକାର। 11 ନମ୍ବର ଅପଡେଟ୍ ରହିଛି, ଦୁର୍ବଳ ହୋଇଛି ବାତ୍ୟା ଗୁଲାବ, ଏହାର ପ୍ରଭାବରେ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ବର୍ଷା ସାଙ୍ଗକୁ ଗଛ ଭାଙ୍ଗି ଯାଇଛି। ସେହିପରି ଆନ୍ଧ୍ରପ୍ରଦେଶରେ ମଧ୍ୟ ବାତ୍ୟାର ପ୍ରଭାବ ପଡ଼ିଛି, ପବନ ଯୋଗୁଁ ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିଛି, ହେଲେ ସେପରି କୌଣସି କ୍ଷୟକ୍ଷତି ହୋଇନାହିଁ। ତେବେ ବାତ୍ୟା ପ୍ରଭାବରେ କିଛି ଟ୍ରେନ୍କୁ ମଧ୍ୟ ବାତିଲ କରାଯାଇଛି, ଏନେଇ ସୂଚନା ଦେଇଛନ୍ତି ରେଳବାଇ। 12 ନମ୍ବର ଅପଡେଟ୍ ରହିଛି, ବାତ୍ୟା ଗୁଲା ବାଣିଲା ବନ୍ୟା, ବାତ୍ୟା ଜନିତ ପ୍ରବଳ ବର୍ଷାରେ ଆନ୍ଧ୍ରପ୍ରଦେଶର ବିଶାଖପାଟନା, ଶ୍ରୀକାଲୁକମ, ବିଜୟନଗରମ ଜିଲ୍ଲା ବହୁତ ପ୍ରଭାବିତ ହୋଇଛି। ବାତ୍ୟା ପ୍ରଭାବରେ ଗତକାଲିଠାରୁ ବର୍ତ୍ତମାନ ସୁଦ୍ଧା ବର୍ଷା ଲାଗି ରହିଥିବାରୁ 3 ଜିଲ୍ଲାର ବାସିନ୍ଦା ବର୍ତ୍ତମାନ ପାଣି ଘେରରେ ରହିଛନ୍ତି। ପ୍ରବଳ ବର୍ଷା ଯୋଗୁଁ ବିଶାଖପାଟନା ସହରର ଅଧିକାଂଶ ଅଞ୍ଚଳ ବର୍ତ୍ତମାନ ପାଣି ଘେରରେ ଥିବା ଦେଖିବା ପାଇଁ ମିଳିଛି। 13 ନମ୍ବର ଅପଡେଟ୍ ରହିଛି, ଆଜି ରାଜ୍ୟରୁ 653 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏହି ସୁସ୍ଥଙ୍କୁ ମିଶାଇ ମୋଟ ସୁସ୍ଥଙ୍କ ସଂଖ୍ୟା 10,11,482କୁ ବୃଦ୍ଧି ପାଇଛି, ଯାହାକି ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। 14 ନମ୍ବର ଅପଡେଟ୍ ରହିଛି, ଅକ୍ଟୋବର ମାସ 1 ତାରିଖରୁ ଫାଇନାନ୍ସ ସିଷ୍ଟମରେ ଏକ ବଡ଼ ପରିବର୍ତ୍ତନ ଆସିବା ପାଇଁ ଯାଉଛି। ଏହି ଦିନରୁ ନୂଆ ଅଟୋ ଡେବିଟ୍ ପେମେଣ୍ଟ ସିଷ୍ଟମ ଲାଗୁ ହେବା ପାଇଁ ଯାଉଛି। ଅଟୋ ଡେବିଟ୍ ପେମେଣ୍ଟ ସିଷ୍ଟମ ଅନୁସାରେ ବ୍ୟାଙ୍କ ଏବଂ ପେଟିଏମ୍, ଫୋନ୍ ପେ ଭଳି ଡିଜିଟାଲ୍ ପ୍ଲାଟଫର୍ମ ମଧ୍ୟ ଇନଷ୍ଟଲମେଣ୍ଟ ବା କୌଣସି ଅଟୋମେଟିକ୍ ବିଲ୍ ପେମେଣ୍ଟ ପାଇଁ ପଇସା ଡେବିଟ୍ କରିବା ପୂର୍ବରୁ ଆପଣଙ୍କର ଅନୁମତି ନେବା ପାଇଁ ହେବ। ଅକ୍ଟୋବର ଆରମ୍ଭ ହେବା ସହିତ ଆପଣଙ୍କର ବ୍ୟାଙ୍କ ଆଉ ସାଲାରୀ ସହିତ ଜଡ଼ିତ ଅନେକ ନିୟମରେ ପରିବର୍ତ୍ତନ ହେବ। ଏହି ନିୟମ ଲାଗୁ ହେବା ପରେ ଆପଣଙ୍କର ସାଲାରୀ ଉପରେ ସିଧା ପ୍ରଭାବ ପଡ଼ିବ। ତା ବ୍ୟତୀତ ବ୍ୟାଙ୍କରେ ପଡ଼ିଥିବା ଟଙ୍କାକୁ ନେଇ ମଧ୍ୟ ପରିବର୍ତ୍ତନ ଆସିପାରେ, ଏହାକୁ ଆପଣଙ୍କୁ ଧ୍ୟାନ ରଖିବା ପାଇଁ ପଡ଼ିବ। ତ ପ୍ରଥମେ ରହିଛି, ସାଲାରୀ ଷ୍ଟ୍ରକ୍ଚରରେ ପରିବର୍ତ୍ତନ ହୋଇପାରେ। ନୂଆ ୱେଜ୍ କୋଡ଼ ଅନୁସାରେ କର୍ମଚାରୀଙ୍କର ସାଲାରୀ ଷ୍ଟ୍ରକ୍ଚରରେ ମଧ୍ୟ ପରିବର୍ତ୍ତନ କରାଯିବ। ଟେକ୍ ହୋମ୍ ସାଲାରୀ କମିପାରେ, କାରଣ ୱେଜ୍ କୋଡ଼ ଆକ୍ଟ ଅନୁସାରେ କୌଣସି କର୍ମଚାରୀଙ୍କ ବେସିକ୍ ସାଲାରୀ କମ୍ପାନୀ ଖର୍ଚ୍ଚର 50%ରୁ କମ୍ ହୋଇପାରିବନି। ଏବେ ଅନେକ କମ୍ପାନୀମାନେ ବେସିକ୍ ସାଲାରୀକୁ ବହୁତ କମ୍ କରି ଅନ୍ୟପଟେ ଅଧିକ ଭତ୍ତା ଦିଅନ୍ତି। ତେବେ ଅକ୍ଟୋବର ମାସ 1 ତାରିଖରୁ ନୂଆ ୱେଜ୍ କୋଡ଼ ଲାଗୁ ହୋଇପାରେ ବୋଲି ତଥ୍ୟ ରହୁଛି। ତା ସହିତ ଟ୍ରେଡିଂ ଆକାଉଣ୍ଟର KYC ନିୟମ, ସିକ୍ୟୁରିଟି ଆଣ୍ଡ ଏକ୍ସଚେଞ୍ଜ ବୋର୍ଡ ଅଫ୍ ଇଣ୍ଡିଆ ପୂର୍ବରୁ ଟ୍ରେଡିଂ ଆକାଉଣ୍ଟ ନିବେଶକଙ୍କ ପାଇଁ KYC ବାଧ୍ୟତାମୂଳକ କରିଦେଇଥିଲା। ଆଗରୁ ଏହାର ଅପଡେଟ୍ର ଶେଷ ତାରିଖ ଜୁଲାଇ ମାସ 31 ତାରିଖ ଥିଲା, କିନ୍ତୁ ପରେ ଏହାକୁ 30 ସେପ୍ଟେମ୍ବର ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଛି। ଏବେ ନିବେଶକଙ୍କ ପାଇଁ KYC କରାଇବା ବାଧ୍ୟତାମୂଳକ। KYC ଡିଟେଲ୍ସରେ ଆଡ୍ରେସ୍ ପ୍ରୁଫ୍, ପାନ୍ କାର୍ଡ଼, ମୋବାଇଲ ନମ୍ବର, ଇମେଲ୍ ID, ଇନକମ୍ ଡିଟେଲ୍ସ ଅପଡେଟ୍ କରିବା ପାଇଁ ପଡ଼ିବ ବୋଲି ତଥ୍ୟ ରହୁଛି। 16 ନମ୍ବର ଅପଡେଟ୍ ରହୁଛି, ଅନେକ ସମୟ ଧରି ମହଙ୍ଗା ମାଡ଼ ସହୁଥିବା ଖାଉଟିଙ୍କୁ ଆଶ୍ୱସ୍ତି, ସରକାର ସାଧାରଣ ନାଗରିକଙ୍କୁ ଖାଇବା ତେଲର ମହଜୁଦକାରୀଙ୍କ ଠାରୁ ରକ୍ଷା କରିବା ପାଇଁ ପ୍ରସ୍ତୁତ ହୋଇସାରିଛନ୍ତି। ଏହି ମାମଲାରେ ମନ୍ତ୍ରାଳୟ ଆକ୍ସନକୁ ଆସିସାରିଛି। ଏହି କ୍ରମରେ ଏବେ ସରକାର ଏଡିବୁଲ୍ ଅଏଲ୍ର ଏକ ୱେବସାଇଟ୍ ପ୍ରସ୍ତୁତ କରିଛି। ସୋମବାର ଏହି ଯେଉଁ ୱେବସାଇଟ୍ ପ୍ରସ୍ତୁତ କରାଯାଇଛି, ଏଥିରେ ତେଲର ଦାମ କେତେ, ଷ୍ଟକ୍ ବିଷୟରେ ସବୁ ଇନଫର୍ମେସନ୍ ମିଳିପାରିବ, ଯାହାଫଳରେ ଆପଣଙ୍କୁ କେହି ତେଲ ମାନେ ଚଢ଼ା ଦରରେ ବିକ୍ରି କରିପାରିବେନି। 17 ନମ୍ବର ଅପଡେଟ୍ ରହିଛି, ରାସନ କାର୍ଡ଼ ଥିବା ଉପଭୋକ୍ତାଙ୍କୁ କମ୍ ଦାମରେ ବିଭିନ୍ନ ଖାଦ୍ୟଶସ୍ୟ, ଅନ୍ୟ ସରକାରୀ ସୁବିଧା ଯୋଗାଇ ଦିଆଯାଇଥାଏ। କେନ୍ଦ୍ର ସରକାର ଏବେ ତିଆରି କରିଥିବା ନୂଆ ନିୟମ ଅନୁସାରେ ୱାନ୍ ନେସନ୍ ୱାନ୍ ରାସନ କାର୍ଡ଼ ଯୋଜନାରେ ସାରା ଦେଶରେ ଏହାର ଲାଭାର୍ଥୀମାନେ ବିଭିନ୍ନ ପ୍ରକାରର ସୁବିଧା ପାଉଛନ୍ତି। ଆଧାର କାର୍ଡ଼ ସହିତ ରାସନ କାର୍ଡ଼ ସଂଯୋଗ କରି ଆପଣମାନେ ୱାନ୍ ନେସନ୍ ୱାନ୍ ରାସନ କାର୍ଡ଼ର ଲାଭ ପାଇପାରିବେ, ଯାହାକି ଯୋଜନା ଅନ୍ତର୍ଗତ ଯେକୌଣସି ରାଜ୍ୟର ଯେକୌଣସି ସରକାରୀ ରାସନ ଦୋକାନରେ ଜଣେ ସରକାରୀ ନିର୍ଦ୍ଧାରିତ ଦରରେ ଖାଦ୍ୟଶସ୍ୟ ପାଇପାରିବେ ବୋଲି ତଥ୍ୟ ରହୁଛି। ତ ଆପଣମାନେ ନିଜ ରାସନ କାର୍ଡ଼ ସହିତ ଆଧାର କାର୍ଡ଼କୁ ଲିଙ୍କ୍ କରିବା ପାଇଁ UIDAI.gov.in ଯାଇକି ଲିଙ୍କ୍ କରିପାରିବେ ବୋଲି ତଥ୍ୟ ରହୁଛି। 18 ନମ୍ବର ଅପଡେଟ୍ ରହୁଛି, ଇ ଶ୍ରମିକ ରେଜିଷ୍ଟ୍ରେସନରେ ଅନିୟମିତତା ଅଭିଯୋଗ, ଗ୍ରାହକ ସେବା କେନ୍ଦ୍ର ବା ଜନସେବା କେନ୍ଦ୍ରରେ ସେବା ପରିବର୍ତ୍ତେ ଶୋଷଣ ଚାଲୁଥିବା ବିଭିନ୍ନ ମହଲରେ ଚର୍ଚ୍ଚା ଜୋର ଧରିଛି। କେନ୍ଦ୍ର ସରକାରଙ୍କ ଇ ଶ୍ରମିକ ରେଜିଷ୍ଟ୍ରେସନରେ ଗ୍ରାହକ ସେବା କେନ୍ଦ୍ର କର୍ତ୍ତୃପକ୍ଷମାନେ ମାଗଣାରେ ଲୋକମାନଙ୍କର ରେଜିଷ୍ଟ୍ରେସନ କରିବା ପରିବର୍ତ୍ତେ ତାଙ୍କଠାରୁ 100ରୁ 150 ଟଙ୍କା ପର୍ଯ୍ୟନ୍ତ ନେଇ ଲୋକଙ୍କୁ ଶୋଷଣ କରୁଥିବା ଅଭିଯୋଗ ହୋଇଛି। ତା ସହିତ ଆପଣମାନେ ୟୁଟ୍ୟୁବରେ ଦେଖିପାରୁଥିବେ ବହୁତ ସାରା ଭିଡ଼ିଓ ଅପଲୋଡ଼ ହେଉଛି, ଯେଉଁଠି ମେନ୍ସନ୍ କରାଯାଉଛି ଯେ ଯେଉଁ ଇ ଶ୍ରମ କାର୍ଡ଼ର ରେଜିଷ୍ଟ୍ରେସନର ଶେଷ ତାରିଖ ଆସିଯାଇଛି, ଜଲ୍ଦି ଜଲ୍ଦି କରନ୍ତୁ। ତ ଦେଖନ୍ତୁ, ସେମିତି କୌଣସି ଇନଫର୍ମେସନ୍ ଆସିନି କି ଇ ଶ୍ରମର ରେଜିଷ୍ଟ୍ରେସନର ଶେଷ ତାରିଖ କିଛି ନାହିଁ, ଆପଣମାନେ ଯେବେ ବି ଆପ୍ଲାଏ କଲେ ଚଳିବ ବୋଲି।
तथ्य रोचे। उन्नीस नंबर अपडेट रोचे प्रकाश पाइला युक्त दुई द्वितीय पर्याय मेधा तालिका आगरे रेभेन्सा उच्च माध्यमिक स्कूल बोली तथ्य रोचे। कोड़े नंबर अपडेट रोचे एवं आपण को रोसई घर गैस कनेक्शन करने डिस्ट्रीब्यूटर पाखक जावाई पड़बनि। तो जदि आपण मैंने एलपीजी कनेक्शन करने चाहते तेज आपण को केवल गोटे नंबर में मिस कल करार अच्छी आपण को खूब सहजर गैस कनेक्शन आपण मैंने पाइपर जहाँकि इंडियन ऑयल कॉर्पोरेशन लिमिटेड पक्षर ट्वीट कर जेकोसी व्यक्ति जदि गैस कनेक्शन नापी चाहते तेल नंबर में मिस कल करें। तो नंबर टी रोच 8 4 5 4 9 5 5 ये नंबर कल कले आपणकर मिस कल कले आपण को कल आसब कल पर ठिकना आधार प्रमाणपत्र जरिया आपण घर को गैस कनेक्शन मिल जाए। 21 नंबर अपडेट रोचे अक्टोबर 3 तारीख में जेई आडभांस परीक्षा अनुष्ठित हो एडमिट कार्ड शनिवार ऑनलाइन रे उपलब्ध हो सारी जेई मेन परीक्षा रे कृतित्व हासिल करथिबा श्रेष्ठ 250,000 छात्र छात्री मानको आडभांस परीक्षा देबा लागि सुजोग दिया जाइथिबा बेले विभिन्न आईआईटी रे नाम लेखिबा पई छात्र छात्री माने प्रवेशिका परीक्षा देबे। तो 600 रु अधिक केन्द्र रे छात्र छात्री परीक्षा देबे बोली तथ्य रहउछि। 22 नंबर अपडेट रहउछि सुनादर को नै कि ओडिसा राजधानी भुवनेश्वर आज 22 कैरेट सुनादर 10 ग्राम प्रति 43,570 टका थिबा बेले 24 कैरेट सुनादर 10 ग्राम प्रति 47,470 टका थिबा लक्ष्य करा जाइछि। 23 नंबर अपडेट रहउछि 2500 लोक को रोजगार देब एचडीएफसी बैंक 2,00,000 ग्राम रे खोलिबो नुआ ब्रांच आसंता 6 मास मध्य रे लोक माने चाकरी पाई परिबे बोली बैंक पक्षरु सूचना दिया जाइछि। 24 नंबर अपडेट रहिछि आसंता सेप्टेंबर मास 28 तारिख रे पुनी एक लघुचाप आशंका रहिछि चलित मास रे विपर्जय को नै उपकूल एवं दक्षिण ओडिसा रो प्राय जिला विशेष भाव रे क्षतिग्रस्त हेबा पई जाउछंती। मंगलवार आसंता 30 तारिख पर्यंत उत्तर एवं आभ्यंतरीण ओडिसा रो विभिन्न स्थान रे प्रबल रु अति प्रबल वर्षा हेबो बोली पानी पाग केंद्र आकलन करिछि। विशेष करी मयूरभंज बालेश्वर केन्दुझर सुंदरगढ़ देवगढ़ झारसुगुड़ा एवं बरगढ़ जिले में प्रबल वर्षा होवार संभावना रही। 25 नंबर अपडेट रही कालिया योजना को नहीं गोटे बहुत बड़ अपडेट रही कारण कालिया योजना रे नुआ लिस्ट आसी नुआ लिस्ट रे बहुत सारा लोक नाम कटी आ बहुत सारा लोक नाम जोड़ा जाइए। तो आपण मैंने निहाती भावे कालिया योजना रे ऑफिशियल वेबसाइट को जाकि आपण ना अच्छे कि नहीं चेक कर दिंतु जदि ना थी आपन को आगे 2000 टाँग मिलता सहित जो मैंने नुआ अप्लाय करने चाहते ऑनलाइन ग्रेवियंस फॉर्म फिल करने चाहते से आधार कार्ड सहित राशन कार्ड देवाई पड़ो से शो कर ऑटोमेटिक कौ मैंने ऑनलाइन ग्रेवियंस फॉर्म भरी पारे जदि आपर देख जे आपण माने भरी पारिबे बोली आपण माने भरिले आपनकु पैसाटे मिलिबो नहले पैसा मिलिबनि। तो एथिप्रति समस्त ध्यान दियंतु। 26 नंबर अपडेट रहिछि चासिंग को हक पई आंदोलन और भारत बंद डाकरा शांतिपूर्ण भाबे शेष होइछि। राज्य रे 7 राजनैतिक दल मध्य बंद डाकरा को समर्थन करथिले सारा राज्य रे चासिंग को पई स्वर उठिथिला किंतु दिल्ली भली स्थान रे आंदोलन जोगु घंटा घंटा धरी रास्ता जाम होइछि। लोक माने नाना असुविधार सामना करिछंती ओडिसा किंतु ओडिसा रे पड़िला बंद रो आंशिक प्रभाव। 27 नंबर अपडेट रहिछि उपनिर्वाचन पई प्रतिश्रुतिर वर्षा प्रचार सारी नेता छाड़िले पिपिली उपनिर्वाचन पई 30 रे पड़िबो वोट बोली तथ्य रहिछि। 28 नंबर अपडेट रहिछि बात्या गुलाब श्री काकुलम निकट रे लैंडफॉल करबा परे दक्षिण ओडिसा एवं दक्षिण छत्तीसगढ़ रे प्रभाव पकेछि। खाली सेतिक नुए तेलंगाना रे भी वर्षा करिबा परे अरब महासागर आड़कू मुहाँची बात्या गुलाब जाके बात्या को नहीं जो नुआ कथा सामना को आसी बात्या दुर्बल होगापर पुणी थे शक्ति संग्रह कर साइक्लोनिक पुणी तीन दिन पर गुजरात उपकूल में माड़ करें बोली आशंका रोचे। 29 नंबर अपडेट रोचे एवं दिल्ली ग्रस्त मुख्यमंत्री नवीन पटनायक आसंता बुधवार दिन भुवनेश्वर फेरवापर अक्टोबर मस 4 तारिख में गजपति जिला ग्रस्त जीवे जमापड़ी से हीपरी 8 तारीख में मयूरभंज जिला ग्रस्त जबार कार्यक्रम रही। मुख्यमंत्री ग्रस्त कार्यक्रम पर दुई जिला प्रशासन पक्ष जोरदार प्रस्तुति चली। मुख्यमंत्री कार्यालय सूत्र मिलता सूचना अनुसार मुख्यमंत्री श्री नवीन पटनायक अक्टोबर मस 4 तारीख में गजपति जिला ग्रस्त जा विजु स्वास्थ्य कल्याण योजनार स्मार्ट कार्ड बंटनर शुभारंभ करेंगे। एथस 340 कोटी टंकार विभिन्न प्रकल्पर शिलान्यास उद्घाटन करार कार्यक्रम रही। पारला खेमुंडी में कार्यक्रम आयोजन करा तथ्य रोचे। तो जहाँकि आज के टॉप न्यूज थिला ता सहित जो मैंने निज मोबाइल माध्यम रे पैसा इनकम करने चाहते सबुठार बहुत बड़ी आप्लिकेसन अच्छी ग्रो आप्लिकेसन जार लिंक भिडियो डिस्क्रिप्शन में अच्छी। तो समस्ते डाउनलोड करूँ पैसा कमातु जो सैन्य बोनस 100 टाँचा प्रति रेफर 100 टाँचा जहाँ को आप बैंक ट्रांसफर करेंगे। थैंक यू फर व्वाचिंग दिस भिड। जय जगन्नाथ। वंदे मातरम।